ଆଡ଼େ ମଣିଷ ହାତ ମାରୁଛି, ଖାଲି ହାରୁଛି ଆଉ ଅପଦସ୍ତ ହଉଛି। ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ଆମ ପାଖରେ ବହୁତ ଆଇଡିଆର ବମ୍ ଅଛି, ଯୋଉଟା ଗୋଟେ ହେଲେ ତ ସିଓର ଫୁଟିବ। ନା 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 ନା, ଆପଣଙ୍କର ସେ ସବୁ ଫୁସ୍କା ବମ୍ ଆଉ ଫୁଟିବ ନାହିଁ। ଏଇଥର ନିଶ୍ଚୟ ଫୁଟିବ ଯଦି ଆମେ ଗୋଟେ ଜାଗାରେ ହାତ ମାରିଦବା। କୋଉଠି? ସେଇ ଏବେ ଯୋଉ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଚାଲିଛି ସେଇଠି। ଦେଖିଲେ ପୁଣି ଆପଣଙ୍କର ନନସେନ୍ସ ଆଇଡିଆ, ସେଠି କଣ ବସି ହବ? ଆପଣ ନନ ଓଡ଼ିଆ ଲୋକ ଜାଣିପାରିବେନି, ଆପଣ ତ ଖାଲି ଡରିଲେ। ଆରେ ମୋର ଟିଭି ଚ୍ୟାନେଲ ଅଛି, ଘୋ ଘୋ ଖୋ ଖୋ କରି ସତ ମିଛ କରି ସଂସାର ଫଟେଇ ଦେବି, କାଳିଆ ହିଁ ଭରସା। ଏବେ ତା ନାଁକୁ ନେଇକି ଆମ ଉଦ୍ଦେଶ୍ୟ ସାଧନ କରିବା। ବାଡୁଆ ଖବର ଅଛି, କିଛି ଟଙ୍କା ପକେଇଲେ ସେ ବି ମାହୋଲ ବନେଇବ। ପୂର୍ଣ୍ଣେନ୍ଦୁ ତ ଟଙ୍କା ପାଇଁ ଡହଳ ବିକଳ ହେଉଛି, ଦେଖନ୍ତୁ ବଢିଆ ବକରାଟା ମିଳିଗଲା। ବାଡୁଆ ଖବର, ତାହେଲେ ୟାଙ୍କୁ ଆଣନ୍ତୁ, 2024 ଟିକେଟ ଲଡୁ ଧରେଇବ। ଶ୍ରୀକ୍ଷେତ୍ରରେ ଯୋଉ ଗଣ୍ଡଗୋଳ ହବ ତା ପାଇଁ କାମ କରନ୍ତୁ। ମ୍ୟାଡାମ, ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ NMA ଆପ୍ରୁଭାଲ ଅଛି। ସେଇଟା ଆମେ ଜାଣିଛୁ, କିନ୍ତୁ ଲୋକ ଜାଣି ନାହାନ୍ତି। ଆମେ ରାଲି କରିବା, ଚାଲି ଚାଲି ଯିବା, ଲୋକ ନିନ୍ଦା ହବ। 2024 ଆମେ ଜିତିବା। ପୂର୍ଣ୍ଣେନ୍ଦୁକୁ କିଛି ଟଙ୍କା ଦିଅ। ପୂର୍ଣ୍ଣେନ୍ଦୁ ପୁରୀ ଲୋକଙ୍କୁ କହିବ, ଶ୍ରୀକ୍ଷେତ୍ର ପରିକ୍ରମା ପ୍ରୋଜେକ୍ଟ ନାଁରେ କିଛି କହିଲେ ଆମେ ଟିଭିରେ ଦେଖେଇବା। ଜଗନ୍ନାଥଙ୍କର ଜୟ ହେବ, ଲୋକମାନଙ୍କର ଜୟ ହେବ, ଆମ ଲଢେଇର ଜୟ ହେବ, ଖୋଳାଖୋଳି ବନ୍ଦ ହେବ। ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମ କୋର୍ଟକୁ ଆଜିର ଅପେକ୍ଷା। ପରିକ୍ରମା ପ୍ରକଳ୍ପ ବିରୋଧୀଙ୍କୁ ସୁପ୍ରିମ କୋର୍ଟ ଖାରଜ କରିଛନ୍ତି। ସୁପ୍ରିମ କୋର୍ଟ କହିଛନ୍ତି ଯେ ଲକ୍ଷ ଲକ୍ଷ ଲୋକଙ୍କର ଭାବାବେଗ ଏବଂ ସୁବିଧା ସୁଯୋଗ ପାଇଁ ହେଉଥିବା ପ୍ରକଳ୍ପରେ କୌଣସି ପ୍ରକାରର ରହିତାଦେଶ ଜାରି କରାଯିବ ନାହିଁ, ଏବଂ ଜରିମାନା ସଦୃଶ ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ ଫାଇଲ କରିଥିବା ଲୋକମାନଙ୍କୁ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ। ସବୁଥିରେ ହାରୁଛେ, ପଞ୍ଚାୟତ ହାରିଲେ, ଏଟା ହାରିଲେ, ସେଟା ହାରିଲେ, ଏଠି ବି ଇଜ୍ଜତ ଗଲା। ଆଉ ଗୋଟେ ଆଇଡିଆ ଥିଲା। ହେ, ରଖନ୍ତୁ ଆପଣଙ୍କର ସେ ଆଇଡିଆ, ଆପଣଙ୍କ ବୁଦ୍ଧିରେ ମୁଁ 2024 ଇଲେକ୍ସନ ବି ହାରିବାକୁ ବସିଲିଣି। ଆଜି ମୁଁ ଜାଣିଲି ଆପଣ ବିଜେଡିରୁ କାହିଁକି ତଡ଼ା ଖାଇଲେ। ମ୍ୟାଡାମ, ଯାହା ହେଲା ହେଲା, ମୁଁ ଆପଣଙ୍କ ସହ ଅଛି, ମୋ କଥା ଟିକେ ବୁଝିବେ ଆଉ। ଲଜ୍ଜ ଲାଗୁନି, ଆହୁରି ସ୍ୱାର୍ଥ ସାଧନ ପାଇଁ ଆସିଛ। ମ୍ୟାଡାମ, ମୁଁ ତ ଆପଣଙ୍କର ସ୍ୱାର୍ଥ ସାଧନର ମୋହର। ଚୁପ୍, ନନସେନ୍ସ, ବାହାର ଏଠୁ। ମ୍ୟାଡାମ, ମୋ ଜଟଣୀ ଟିକେଟଟା ଆର ବର୍ଷ ଦେବେ ତ? ଆହୁରି ଟିକେଟ ଦରକାର? ମ୍ୟାଡାମ, ତାହେଲେ ଏଇ ଜୋରିମାନା ଲକ୍ଷେ ଟଙ୍କାଟା ଦେଇ ଦିଅନ୍ତୁ। ବାହାର ଏଠୁ।